ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି। କେତେ ଆଉ ଆମେ ରାଜନୀତି କରିବା? ସବୁବେଳେ ସେ ପଲିଟିକ୍ସ ଭିତରେ ପଶିକି ଘାଣ୍ଟି ଚକଡ଼ି ହେଇଗଲେଣି। ଆପଣମାନେ ତ ଜାଣିଛନ୍ତି, ଆମର ନୂଆ ସିଏମ୍ ସାର୍ ହେଇଛନ୍ତି ମୋହନ ମାଝୀ ସାର୍। ଆଉ ତାଙ୍କୁ ଆମେ କେତେ ଭଲ ପାଉଛୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଯଦି ଆପଣମାନେ ମଧ୍ୟ ଭଲ ପାଉଛନ୍ତି, ତେବେ ତଳେ ଲେଖିଦିଅନ୍ତୁ "ମୋହନ ମାଝୀ ସାର୍ ଲଭ୍ you". ତ ଚାଲନ୍ତୁ, ଆଜିର ଗୋଟେ ଏଇଭଳିଆ ଭିଡ଼ିଓ ଦେଖିବା ଯେ ଆମ ଓଡ଼ିଶାର ଓଡ଼ିଆ ଭାଇମାନେ ସବୁ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, କାହିଁକି ଯାଉଛନ୍ତି? ତାଙ୍କର କ'ଣ କୁଣ୍ଡେଇ କାଣ୍ଡେଇ ହେଉଛି ନା ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ଫ୍ୟାକ୍ଟ୍ରି ଅଛି, ତଥାପି ତାକୁ ଛାଡ଼ି ଦେଇକି ସେ ପଳେଇ ଯାଉଛନ୍ତି ଦାଦନ? ଦାଦନ ଯିବା ପଛରେ ତାକୁ କ'ଣ ଖୁସି ଲାଗେ ନା ଦୁଃଖ ଲାଗେ ନା କ'ଣ ହୁଏ? ଲୋକ ଆସି ତ ବହୁତ କଥା କହୁଛନ୍ତି ଯେ ବିଜେଡ଼ି ବର୍ତ୍ତମାନ ତ ହାରିଗଲା, ବିଜେପି ଆସିଲା, ଏବେ ସମସ୍ତେ ଦାଦନରୁ ରିଟର୍ନ ହେବା। ଏ ବିଷୟ ନେଇକି ଜଣେ ଭଉଣୀ ଜଣେ ଆମର ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କୁ ଆମର ଆଉ ଜଣେ ଭାଇ ବହୁତ ସୁନ୍ଦର ଭାବରେ ରିପ୍ଲାଏ ଦେଇଛନ୍ତି। ସେ ଭିଡ଼ିଓଟାକୁ ମୁଁ ଚାହୁଁଛି, ମୁଁ ଏକୁଟିଆ ଦେଖିକି କାହିଁ ହସିବି, ଆପଣମାନଙ୍କୁ ମଧ୍ୟ ଟିକେ ହସେଇ କୁତ କୁତ କରିଦେବା। ଆଚ୍ଛା, ମୋର ଏଇଥିରେ କିଛି କହିବାର ନାହିଁ। ମୁଁ ଖାଲି ଭିଡ଼ିଓ ଦେଖିଛି, ଆପଣମାନଙ୍କୁ ଦେଖେଇ ଦେଉଛି, ମଝିରେ ମୁଁ ଥୋଇ ଦେଉଛି। ତେବେ ଆଉ ଡେରି କାହିଁ? ଚାଲ, ଭିଡ଼ିଓଟାକୁ ଆରମ୍ଭ କରିବା। ଏ ନାରୀ ବି କଣ ହଉଛନ୍ତି କି? ଓଡିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। ଇଏ ହେଉଛି ସେଇ ଭଉଣୀଙ୍କର ଭିଡ଼ିଓ। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖାଉଛି, ଟିକେ ଦେଖନ୍ତୁ। ଲୋକମାନେ ସବୁ କହୁନାହାନ୍ତି ଯେ ଆମେ ଦାଦନ ଯିବା ପଛରେ ଆମ ସରକାର ଆଉ ନବୀନ ପଟ୍ଟନାୟକ ଦାୟୀ। ସେ ଗବଗାଣ୍ଡୁ ମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ତୁମେ ଦାଦନ ଯିବା ପଛରେ ତୁମର କୋଢିଆ ମାନସିକତା, ଚିନ୍ତାଧାରା ହିଁ ଦାୟୀ। ବୁଝିପାରିଲ ତ ଗବଗାଣ୍ଡୁ ମାନେ, ତମମାନେ ସବୁ ଦାଦନ ଯିବା ପଛର ତମମାନଙ୍କର ସବୁ କୋଢ଼ିଆ ମନୋବୃତ୍ତି ହିଁ ସବୁ ଦାୟୀ। ବୁଝିବ ନା ଆଉ? ଦିଦି କ'ଣ କହୁଛନ୍ତି ମନ ଧ୍ୟାନ କରି ଶୁଣ, ତାପରେ ଭାଇନା ଆସିବେ। ଆପଣମାନେ ଆଉ ଟିକେ ଦେଖନ୍ତୁ। ଆଉ କେହି ନୁହେଁ। କାହିଁକି ନା ତୁମେମାନେ ପର ସହରକୁ ଯାଇକି ପର ଲୋକଙ୍କ ପାଖରେ ମୁଣ୍ଡ ନୁଆଇ କାମ କରିବ, କାମ କରି ପଇସା ଆଣି ଚଳିବ, ସେଥିରେ ତୁମେ ଗର୍ବ ଅନୁଭବ କରିବ। ବୁଝିପାରିଲ? ଆରେ, ପର ସହରକୁ କାହିଁ ଯାଉଛ? ତମେ ତ ସିଧା ପଳେଇ ଆସିବ। ଆମ ଭଉଣୀଙ୍କର ଘର ଆଗରେ ଚାରି ଛଅଟା ଖଣ୍ଡେ ଫ୍ୟାକ୍ଟ୍ରି ଅଛି। ଆଉ ଭଉଣୀ ମଧ୍ୟ ଡେଲି ସନ୍ଧ୍ୟାବେଳୁ ସକାଳୁ ବାହାରିକି ସ୍କୁଟିଟା ଧରିକି ଯାଆନ୍ତି, ଅଫିସକୁ ଯାଆନ୍ତି। ଆମେ ଜାଣିନୁ, ଭିଡ଼ିଓ ଆପଣମାନେ ପଠାଉଛନ୍ତି ଯେଉଁ, ଆମେ ସେଇଥିରେ ଦେଖିଛୁ। ନହେଲେ ଆମର ଏଥିରେ କିଛି ବେଶୀ କହିବାର ନାହିଁ। ତଥାପି ଦେଖିବା ଆଉ କ'ଣ କହିଛନ୍ତି। ସେଥିରେ ତୁମେ ଗର୍ବ ଅନୁଭବ କରିବ। କିନ୍ତୁ ନିଜ ମାଟିରେ ରହିକିରି ଆମ ପୁରାତନ ସଭ୍ୟତାକୁ ଆପଣେଇବା ମାନେ ଚାଷବାସ କରିବା, ବାସ୍ ବାସ୍। ଚାଷବାସ କରିକି ନିଜର ଜୀବିକା ନିର୍ବାହ କରିବା ତୁମମାନଙ୍କ ପାଇଁ କଷ୍ଟଦାୟକ। ନିଜର ଜୀବିକା ନିର୍ବାହ କର, ଚାଷବାସ କର। ଆଚ୍ଛା, କିନ୍ତୁ ଚାଷଟା କେଉଁଠି କରିବ? ହେ ନା, ସେ ବିଲ କାମ ଦେବନି, ମାଟି ବିଲ ଦରକାର। ଯଦି ନାହିଁ, ତମେ ଆସ, ଆମର ଏଇ ଭଉଣୀ ଦେବେ ତମକୁ ବିଲ, ତମେ ସେଇ ବିଲରେ ଚାଷ କରିଦେଇ ଯିବ। ବୁଝିପାରୁଛ ନା? ଦେଖିବା ଆଉ ଟିକେ କ'ଣ ଅଛି ଆଗକୁ। ଏଥିପାଇଁ ତୁମେମାନେ ନିଜେ ହିଁ ଦାୟୀ। ତୁମମାନଙ୍କର କୋଢିଆ ଚିନ୍ତାଧାରା ହିଁ ଦାୟୀ। ଭଉଣୀ ଏଠି ଗୋଟେ ବଢ଼ିଆ କଥା କହିଲେ ଯେ, କିନ୍ତୁ ତାଙ୍କ କଥାକୁ ମୁଁ ସମ୍ମାନ ଦେଇ କହୁଛି। ଆଚ୍ଛା, ବିଲରେ ଚାଷ କରିବେ ଠିକ୍ ଅଛି ଯେ, ତାଙ୍କ ବିଲକୁ ପାଣି ପୁଣି ତ ସଂଯୋଗ ହେବା ଆବଶ୍ୟକ। ତାଙ୍କୁ ପୁଣି କମ୍ ଦାମରେ ସାର ମିଳିବା ଦରକାର। ପୁଣି ସରକାର ତରଫରୁ ତାଙ୍କୁ ତ ପୁଣି ସବୁ ଜିନିଷ ମିଳିଲେ ସିନା ହେବ। ଆଁ ଯେମିତିକି କିଛି ଚାଷବାସଟେ ହେଇଥିବ, ହଠାତ୍ ଝଡ଼ ବର୍ଷା ପଳେଇ ଆସିବ। ସିଏ ସେପଟୁ ଲକ୍ଷେ ଟଙ୍କା ବ୍ୟାଙ୍କରୁ ଲୋନ୍ ଆଣିକି କରିଥିବେ। ଏ ତ ଋଣ ଛାଡ଼ ହେବନି। ସେଇଠୁ କ'ଣ କରିବା? ବେକରେ ଦଉଡ଼ି ଲଗେଇ ମରିବା ଛଡ଼ା କିଛି ନାହିଁ। ତାଠୁ ଭଲ ଦାଦନ ପଳେଇ ଯିବାଟା। କେଉଁଠି ଯାଇକି ପର ପାଖରେ ଖଟିବେ କି କ'ଣ କରିବେ? ଏଇ ଜିନିଷ ଗୁଡ଼ାକ ଆମର ସରକାର ଯେବେ ଚିନ୍ତା କରିବେ, ସେବେ ଯାଇକି ସେମାନେ ଆମ ଦେଶରେ ରହିକି କରିପାରିବେ। ଏଇଠି ଯେଉଁ ଆମ ବ୍ରହ୍ମପୁର, ମୁଁ ମୋ ଏରିଆ କଥା କହୁଛି, ସେଇଠି ସମସ୍ତଙ୍କର ବିଲବାଡ଼ି ଥାଏ ଆଜ୍ଞା, କିନ୍ତୁ ସବୁ ଶୁଖିଲା ଆଉ ମରୁଡ଼ି ପଡ଼ିଥାଏ। କାହିଁକି ନା ନା କେନାଲର ସୁବିଧା ଥାଏ, ନା ପାଣି ସଂଯୋଗର କୌଣସି ବ୍ୟବସ୍ଥା ଥାଏ, ନା ଚାଷୀମାନଙ୍କୁ ସେତିକି ଭଲ ଭାବରେ ତାଙ୍କୁ ଲୋନ୍ ମିଳେନି। ଯଦି ବି ଇନକେସ୍ ମିଳେ, ଯଦି କିଛି ଅସୁବିଧା ହେଲା, ନଷ୍ଟ ହୋଇଗଲା ଫସଲ, ସେ ଋଣ ଆଜ୍ଞା ଛାଡ଼ ହୁଏ ନାହିଁ। ଯଦି ବି ଆପଣମାନେ କହୁଥିବେ, ହଁ, ଆମର ଏପଟେ ହେଉଛି, ଆଜ୍ଞା ଆପଣଙ୍କର ଭାଗ୍ୟ ଭଲ ଯେ ସେପଟ ସାଇଡ଼ର ନେତା ମନ୍ତ୍ରୀ ଆପଣଙ୍କୁ ସେତିକି ସାହାଯ୍ୟ ସହଯୋଗ କରୁଛନ୍ତି। ଆଶା ସେଥିପାଇଁ ଅଛି, ଯେଉଁ ମୋହନ ମାଝୀ ସାର୍ ଯେଉଁ ନୂଆ ସିଏମ୍ ହେଇଛନ୍ତି, ତାଙ୍କରି ପାଖରେ ଆମର ଏ ଆଶା ଭରସାଟା ଅଛି ଯେ ସିଏ ଏସବୁ କଥାକୁ ବୁଝିପାରିବେ ବୋଲି। ତଥାପି ଛାଡ଼ନ୍ତୁ, ମୋର କମେଡ଼ି ଭିତରେ ଇମୋସନାଲ୍ ସଙ୍ଗେ ସଙ୍ଗେ ତୁମେ ଭିତରେ ପୁରେଇ ସାରିଲଣି। ଚାଲ ଦେଖିବା ଦିଦି ଆମର କ'ଣ କହୁଛନ୍ତି। କେଉଁ କଥାକୁ ନେଇ ବସିଥିଲେ, ଗୋଟେ କେଉଁ କଥା ଆଣି ଭିତରେ ପୁରେଇ ସାରିଲେଣି ଭିତରେ, ବେକାର କଥା। ଚାଲ। ତୁମମାନଙ୍କର କୋଢିଆ ଚିନ୍ତାଧାରା ହିଁ ଦାୟୀ। ଆଚ୍ଛା ଆଚ୍ଛା ଆଚ୍ଛା, ଶିକ୍ଷିତା ଛୁଟି ମ୍ୟାଡ଼ାମ୍, ତମକୁ ତ ଛୁଟି କହିବାକୁ ଭଲ ଲାଗୁନଥିଲା, କିନ୍ତୁ କହିବାକୁ ବାଧ୍ୟ ହେଲି। ତମେ କ'ଣ କହିଲ? ଓଡ଼ିଶାର ଲୋକ ସବୁ ଗବଗାଣ୍ଡୁ। ହଁ, ଆଉ ଯେଉଁମାନେ ଦାଦନ ଖଟିଆ ଯାଉଛନ୍ତି, ସେମାନେ ସବୁ କୋଢ଼ିଆ। ତମେ କ'ଣ ହନୁଛୁଡ଼ିଆ? ବହୁତ ବଢ଼ିଆ ରିପ୍ଲାଏ ଦେଇଛି ଭାଇ। କୋଉଠି ରଖିଥିଲା ଏ ଡାଇଲଗ ଖଞ୍ଜିକି? ସିଏ କୋଡ଼ିଆ, ତମେ ହଲୁ ଛୋଡ଼ିଆ। ଦେଖିବା ଭାଇ ଏଇଠି କ'ଣ ସବୁ କହିଛନ୍ତି। ଭାଇଙ୍କର ଭିଡ଼ିଓ ମୁଁ ଆଜି ପ୍ରଥମ ଥର ଦେଖିଲି, କିନ୍ତୁ ଗୋଟେ ସୁନ୍ଦର କରି କହିଛନ୍ତି। ହାଁ, ତମେ ଏତେ ଶିକ୍ଷିତାଟା ଆଉ ତମେ ବାରମ୍ବାର ଏମିତି କେମିତି ଭୁଲ କରିଦେଉଛ? କେତେବେଳେ ରାଣୀ ପଣ୍ଡାକୁ କହିଦେଇକିରି ଭୁଲ ମାଗି ଦେଉଛ, ଠିକ କେତେବେଳେ କଥା। କୋଉ ରୋଷ୍ଟରକୁ କହିଦେଉଛ ତମେ କହିବାକୁ କିଏ ବୋଲି, ସେତେବେଳେ ଭୁଲ ମାଗି ଦେଉଛ। ତାପରେ ପୋଷ୍ଟର ଚିରିକି ଭୁଲ ମାଗି ଦେଉଛ। ଏଇଟା ତମ ଶିକ୍ଷିତାଟା। ଆଉ ବାକି ରହିଲା କ'ଣ କହିଲ, ତମେ ଦାଦନ ଯିବା ଲୋକ କ'ଣ କହୁଛ ନା ସେମାନେ କୋଢ଼ିଆ ମାନସିକତା। ତମର କି ମାନସିକତା? ସେମାନେ ଯଦି ଯାଇକି ପର ରାଜ୍ୟରେ ବା ବାହାର ଦେଶରେ ଯାଇକି ମୁଣ୍ଡ ନୋଇ କାମ କରୁଛନ୍ତି, ସେ ତ କାହାର ତାଙ୍କ ଇଜ୍ଜତ ବିକି କାମ କରୁନାହାନ୍ତି। ତମେ ତମ ଇଜ୍ଜତ ବିକି ପଇସା କମାଉଛ ବର୍ତ୍ତମାନ। ଏ ଶଳା। ତମେ ଗାଣ୍ଡି ହଲେଇ ହଲେଇ, ଦେହ ହଲେଇ ଦେଖେଇକି ତମେ ପଇସା ଇନକମ୍ କରୁଛ। ତମେ ଖଟିକି ମାନେ ଖାଉନ। ତମର ଏଇ ଯେଉଁ କୋଡ଼ି, ତମର ଏ ଯେଉଁ କୋଡ଼ିଆ ଚିନ୍ତାଧାରା ଯୋଗୁଁ ତମ ଅଣ୍ଟା ତମକୁ ଏଇଠି ମୁଁ ଛାଡ଼ି ଏ ଭାଇଙ୍କି ଗୋଟେ କଥା କହିବି ଯେ ଭାଇ ବୋଧେ ଦାଦନ ଶ୍ରମିକ ଗୋଟେ ମଣିଷ ରାଗରେ ଆସି କିଛି ନା କିଛି କହିଦିଏ, କିନ୍ତୁ ଏ ଭାଇ ଏଇଠି ଗୋଟେ ଦୁଇଟା କଥା ଅବଶ୍ୟ ମୋତେ ଠିକ୍ ଲାଗିଲାନି, କିନ୍ତୁ ସେ ତାଙ୍କର ରିପ୍ଲାଏ ଦେବାଟା ବେଷ୍ଟ ଥିଲା। ସେଠି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅ, ଆମେ ବି ଜାଣୁ, ଆମେ ବି ପ୍ରାୟ ଟାଇମ୍ ଭିଡ଼ିଓ ଗୁଡ଼ା ଦେଖୁ, କିନ୍ତୁ ବହୁତ ସାରା ସେ ଭୁଲ ମଧ୍ୟ କରିଛି। ତା ନା କ'ଣ ସାକ୍ଷୀ ନା ରାକ୍ଷୀ କ'ଣ ଗୋଟେ, ମଝିରେ ରାନୀ ଦିଦିକି ନେଇକି ଗୋଟେ କ'ଣ କହିଥିଲା। ମୁଁ ଭାବିଥିଲି କ'ଣ ଗୋଟେ କହିବି ବୋଲି, ଏଠୁ ଦେଖିକି ଟିକେ ବିକଳ ଲାଗିଲା। ଆକ୍ଚୁଆଲି ଭାଇ ଠିକ୍ କହୁଛନ୍ତି। ତାକୁ ଦେଖିକି ଆକ୍ଚୁଆଲି ଆମେ ବହୁତ ଛାଡ଼ି ଦେଉ ଯେ ଛାଡ଼, କ'ଣ ଗୋଟେ କରୁଛି, ବୋଧେ ମୁଣ୍ଡ ଦୋଷ ଅଛି କି କ'ଣ। ସେ ସବୁବେଳେ ଆସିକି ଏମିତି ଗୋଟେ ଗୋଟେ କେଞ୍ଚ ମାରିଦେବ, ତାପରେ ଆସିକି ଭୁଲ ମାଗିବ। ମୁଁ ସେ ଭଉଣୀକି ଭିଡ଼ିଓ ମାଧ୍ୟମରେ କହିବି, ଭଉଣୀ, ଇଏ ଯେମିତି ତୁମକୁ କହୁଛନ୍ତି ଏ ଭାଇ ଜଣକ ଯେ ତୁମେ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଆଉ କୁଆଡ଼େ ଶୁଣାଯାଉଛି ତୁମେ ହିଁ ନିଜେ କହିଛ ଯେ ତୁମ ହଜବେଣ୍ଡ ତୁମକୁ ଛାଡ଼ି ଦେଇଛନ୍ତି। ଆଉ ମୁଁ ଯେତିକି ଜାଣିଛି, ତୁମର ଗୋଟେ ଛୋଟ ଝିଅଟେ ଅଛି। ଆଉ ସକାଳ ତୁମେ 9ଟାରୁ ଯାଉଛ ଘରକୁ, ସନ୍ଧ୍ୟାରେ ଫେରୁଛ। ଆସିଲେ ଘରେ ତୁମର ବାପା, ଭାଉଜ ଏଇ ସମସ୍ତେ ଥାଆନ୍ତି, ତୁମେ ତାଙ୍କ ପାଖରେ ଚଳୁଛ। ଇଏ ହେଉଛି ତୁମ ବ୍ୟକ୍ତିଗତ କଥା, କିନ୍ତୁ ମୁଁ ସେମାନଙ୍କୁ କିଛି ଖରାପ କହୁନି। କିନ୍ତୁ ମୁଁ ଏତିକି ଜିନିଷ କହିବି ଯେ ତୁମେ ଯେଉଁ ନିଜକୁ ସମ୍ଭାଳିକି ଚାକିରି ଖଣ୍ଡେ କରିଛ, ପରିବାର ଚଳାଉଛ, ସେଥିପାଇଁ ତୁମକୁ ଦିଲ ସେ ସାଲ୍ୟୁଟ୍। ବହୁତ ସୁନ୍ଦର ତୁମେ ଗୋଟେ ନିର୍ଣ୍ଣୟ ନେଇଛ। କିନ୍ତୁ ତୁମ ପର୍ସନାଲ୍ କଥା ଯେ ତୁମ ହଜବେଣ୍ଡ କାହିଁ ଛାଡ଼ି ପଳେଇଲେ, କ'ଣ ହେଲା କ'ଣ ନାହିଁ, ଏସବୁ ବିଷୟରେ ଆମର କିଛି ମୁଣ୍ଡ ପୁରେଇବାର ନାହିଁ। ଇଏ ଭାଇ ମଧ୍ୟ ଯେ ସେଇ କଥାଟା କହିଲେ, ମୋତେ ସେଇ କଥାଟା ଟିକେ ଖରାପ ଲାଗିଲା ଯେ ସେମିତି କହିବାର ନାହିଁ, କାରଣ ତାଙ୍କ ଭାଗ୍ୟ ନେଇକି ସିଏ ବଞ୍ଚୁଛନ୍ତି। କିନ୍ତୁ ହଁ, ସୋସିଆଲ ମିଡ଼ିଆରେ ଯଦି ସିଏ କିଛି ଭୁଲ ଟିପ୍ପଣୀ ଦେଉଛନ୍ତି, ତେବେ ଭାଇ ଆପଣ ତାଙ୍କୁ ସୋଦା ଆଉ ବାକି ସବୁ ଦେଇପାରିବ ଫ୍ରିରେ। ଭୁଲ ତ ଯାହା କରୁଛ କରୁଛ, ନ କରୁଛ ସେଇଟା ତ ରହୁଛି ଅଲଗା କଥା। ତମେ ଭୁଲ କରୁଛ, ପୁଣି ଆସି ଲୋକଙ୍କୁ କହୁଛ ମୁଁ ପୁରୀ ଝିଅ, ମୁଁ ଏ ଡିଷ୍ଟ୍ରିକ୍ଟର ନାଁ ନେଇକି କହୁଛ, ଇଏ କରୁଛ। ତମକୁ କିଏ ପଚାରୁଛି ପୁଣି ଯେ ତମେ ପୁରୀର ଝିଅ କି ପୁରା ପୁରୀର ଝିଅ? ତମେ ଯେଉଁଠିର ଝିଅ ହେଇଥାଅ, ତମେ ଝିଅ ତ ଓଡ଼ିଶାର ନା। ଯଦି ସେମିତି ଭୁଲ କରିବ, ତମେ ପୁରା ପୁରୀର ହୁଅ କି ତମେ କୋଣାର୍କର ହୁଅ, ଲୋକ ତମକୁ କେଞ୍ଚ ଦେବାଟା ଛାଡ଼ିବେନି, ଗୋଡ଼େଇକି ଠେଲିବେ। ସେତେବେଳକୁ ଯାହା ତ ମହତ ଯାଇଛି ଯାଇଛି, ଆଉ ଟିକେ ମହତ ଭଲେଇକି ପଳେଇଯିବ। ତେଣୁକରି ମୋର ଛୋଟିଆ ରିକ୍ୱେଷ୍ଟ ଯେ ସେମିତି ଜମା ହୁଅ ନାହିଁ। ଯଦି ସୋସିଆଲ ମିଡ଼ିଆରେ ଅଧିକା ଭାଇରାଲ ହେବାର ଅଛି, ତେବେ ଦେହରୁ କପଡ଼ା ଖସେଇ ଦିଅ, କିନ୍ତୁ ଏମିତି କର ନାହିଁ। ଦେହରୁ କପଡ଼ା ଖସେଇଦେଲେ ଲୋକ ବୁଝିଯିବେ ଯେ ନାଇଁ, ଆର କିଛି ଇଜ୍ଜତ ମତ ନାହିଁ, ଇଏ ହାଇଲାଇଟ୍ ହେବା ପାଇଁ, ଭାଇରାଲ ହେବା ପାଇଁ ଏମିତି ହେଉଛି। ଆଉ ତମ ପାଇଁ ସେ ଭାଇ ଯେମିତି କହିଲେ ଯେ ତୁମେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ତୁମକୁ ସମସ୍ତେ ସ୍ନେହରେ ଦେଖନ୍ତି, ଗୋଟେ ଖୁସି ନଜରରେ ଦେଖନ୍ତି, ତୁମ ଦୁଃଖକୁ ସେମାନେ ନିଜ ଭିତରକୁ ନେଇକି ସେମାନେ ଦେଖନ୍ତି। ତା ମାନେ ଏହା ନୁହଁ ଯେ ତୁମେ ଅଧିକା ଉତୁରିବ, ତାପରେ କହିବ ମୁଁ ପୁରୀର ଝିଅ। ତୁମେ ପୁରୀର ହୁଅ କି କେନ୍ଦ୍ରାପଡ଼ାର ହୁଅ କି ଭଦ୍ରକର ହୁଅ, ଲୋକ ମାଡ଼ି ବସିକି ଦେଇଦେବେ। ଆଉ ହଁ, ତେବେ ଛାଡ଼, ଦେଖିବା। ଏମିତି ତ ସମସ୍ତେ ଚାଲିଛି। ଆଉ କ'ଣ କହିଛନ୍ତି ଭାଇ, ଟିକେ ଦେଖିବା। ତମେମାନେ କ'ଣ ଭାବୁଛ କହିଲ? ଗୋଟେ କଥା ମନେ ରଖ, ତମର ତମେ ଛୋଟି ମାନେ ତମର ଗୋଟେ ମାନେ ଗୋଟେ ନାହିଁ ବୋଲି ଲୋକ ତମକୁ ସହାନୁଭୂତି ମାନେ ଦେଖେଇକି ତମକୁ ଫଲୋ କରୁଛନ୍ତି, ତମ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି। ମୁଁ ବି ଦେଖୁଥିଲି ତମ ଭିଡ଼ିଓ, କିନ୍ତୁ ତମେ ବହୁତ ଅତିରୁ ଇତି ହେଇଗଲଣି। ତ କହୁନାହାନ୍ତି, ଜାଣି ଶୁଣିକିରି ମାନେ ଘୋଡ଼ାର ଭଗବାନ ଶିଙ୍ଗ ଦେଇନାହାନ୍ତି ତମ। ଘୋଡ଼ାକୁ ଜାଣି ଶିଙ୍ଗ ଶୁଣିକିରି ଦେଇନାହାନ୍ତି। ତମ ମାନେ ଶିଙ୍ଗ ଦେଇନାହାନ୍ତି, ଦେଇଥିଲେ ତମେ ରଖନ୍ତନି। ସେଥିପାଇଁ ତମ ଅଣ୍ଡା ତମକୁ ଛାଡ଼ି ଦେଇଛି। ଆଉ ବାକି ରହିଲା ତମ ଯୋଉ ଯୋଉ ଦାଦନ ଶ୍ରମିକମାନଙ୍କୁ କ'ଣ ଭାବିବ କହିଲ? ତମେ ଭାବୁଛ କ'ଣ ସେମାନେ କ'ଣ ଖୁସିରେ ତାଙ୍କ ବାପା ମା, ସ୍ତ୍ରୀ, ପିଲା ଛୁଆ ଛାଡ଼ି ଯାଇକି ବାହାର ରାଜ୍ୟରେ ଯାଇକି କାମ କରୁଛନ୍ତି ବୋଲିକା? ସେମାନେ କାହିଁ ଖୁସିରେ ଯାଇକି କାମ କରୁନାହାନ୍ତି, ତାଙ୍କ ମଜବୁର ସେଇଟା। କରେକ୍ଟ କରେକ୍ଟ ହେଲା, ଆଉ ବାକି ରହିଲା ଯୋଉ ଚାଷ ବାସ କଥା କହୁନ କି, ଆଉ ତମେ ତ ଘରେ ବସିକି ଘର କାମ କରିବ। ତମେ ଏ ଯୋଉ ହଲେଇ ହେଇକି କାହିଁ ଭିଡ଼ିଓ ଦେଖିକି ପଇସା କମଉଛ? ଯେ ସେମାନେ ଚାଷ ବାସ କରିକି ପଇସା କମେଇବେ, ତମେ ଏଇଟା କାହିଁ ଭିଡ଼ିଓ କରିକିରି, ଛାତି ହଲେଇକିରି, ଗାଣ୍ଡି ହଲେଇକିରି କାହିଁ ଭିଡ଼ିଓ ପଇସା କମଉଛ? ଭାଇରେ ହାର୍ଡ ହେଇଗଲା। ତମ ମାନେ ତମେ ପୁରା ଶିକ୍ଷିତ ଲୋକଟା ଅଛ। ହାଁ, ଓଡ଼ିଶା ଲୋକ ସବୁ ଯେତେବେଳେ ଚେଞ୍ଜ କରିଦେଲେ, ସେମାନେ ମୂର୍ଖ ଯା ସବୁ। ନବୀନ ପଟ୍ଟନାୟକ କ'ଣ ମୁନ୍ତି ପୋତିଥିଲେ? ନବୀନ ପଟ୍ଟନାୟକ ମୁଁ ବି ଭଲ ପାଉଛି, ସେ ବହୁତ ଭଲ ଲୋକ, ମୁଁ ମନା କରୁନି। ତାପରେ କ'ଣ ସେ ଗୋଟେ ଦିନ ଜଣେ ହିଁ ରହିବ ମୁଖ୍ୟମନ୍ତ୍ରୀ ହେଇକି, ଆଉ କିଏ ରହିବେନି? ଆଁ? ଠିକ କଥା। ସାରା ଓଡ଼ିଶା ଲୋକ ସବୁ ଗବାଣ୍ଡୁ, ଏକୁଟିଆ ତୁ ଗୋଟେ ଶିକ୍ଷିତଟା ହେଲେ ଛୁଟି କ'ଣ ଭାବୁଛୁ କହିଲୁ ନିଜେ ନିଜେ? ଆଁ? ତୋ ଭିଡ଼ିଓ ଗୋଟେ ତ ସହାନୁଭୂତି ଦେଖି ଆମେ ତମକୁ ତୋ ଭିଡ଼ିଓ ଦେଖୁଛୁ ଭାଇମାନେ। ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି ଯେ ପ୍ରକୃତରେ ଲାଗୁଛି ମୁଁ ଠିକ୍ କହୁଛି, ମୋତେ ମାନେ ଏତିକି ସପୋର୍ଟ କରନ୍ତୁ। ଏଇ ଯେଉଁ ଝିଅର ଭିଡ଼ିଓ ଫେସବୁକ୍ରେ ଯେଉଁଠି ଆସିବ, ରିପୋର୍ଟ ମାରନ୍ତୁ। ଆଉ ନାଇଁ, ଯଦି ଆପଣ ଲାଗୁଛନ୍ତି ମୁଁ ଭୁଲ କହୁଛି, ତାହେଲେ ମୋ ଭିଡ଼ିଓ ରିପୋର୍ଟ ମାରନ୍ତୁ। ମୋର କିଛି କହିବାର ନାହିଁ। ନାଇଁ ନାଇଁ, ବହୁତ ବଢ଼ିଆ କହିଛ ଭାଇ, ଭଲ ଲାଗିଲା। ଲୋକ ସମସ୍ତେ ଗବଗାଣ୍ଡୁ, ଯେଉଁମାନେ ଦାଦନ ଖଟିଆ ଯାଉଛନ୍ତି, ସେମାନେ ସବୁ ହେଉଛନ୍ତି କ'ଣ କୋଡ଼ିଆ ମାନସିକତା। ତୁ ଏଡ଼େ ଏମିତି କାଢୁଆଟା, ଆଁ ତୁ ହଲେଇ ଦେଖିକି ତୁ ଭିଡ଼ିଓ କରୁ, ତୋର କିଛି ଏଇଟା ଖରାପ ନାହିଁ। କିଏ ଯାଇକି ବାହାରେ ଯାଇକି ତ ସେ ପରିଶ୍ରମ କରି ପଇସା ଇନକମ୍ କରି, ସେଇଟା ତୋତେ ଦେଖାଯାଉଛି, ଅସୁବିଧା ହେଇଯାଉଛି ତତେ। ଯଦି ନବୀନ ପଟ୍ଟନାୟକ ହାରିଗଲା ତତେ ଖୁସି ହଉଛି, ତୁ ଯାହା ଯାଇକି ଶୋଇପଡ଼ି, ଭଲ ଲାଗିବ। ଏଟା ମୋର କହିବାକୁ ଇଚ୍ଛା ନଥିଲା, ଏଥିପାଇଁ କହିବାକୁ ବାଧ୍ୟ ହେଉଛି। କାରଣ ତୁ ମାନେ ଆଉ ନାହୁଁ, ମାନେ ଆଉ ଯେତେ ଲେଭେଲରେ ତୁ ନାହୁଁ, ପୁରା ଅଲରେଡ଼ି ପାଣି ଡେଇଁ ସାରିଲାଣି। ହଁ, କ'ଣ ତୁ ନିଜେ ନିଜେ ଭାବୁଛୁ ବେ? ତୁ କ'ଣ ଗୋଟେ ଅତି ଗୋଟେ କ'ଣ ହଉଛୁ ତୁ? ତୁ ତୋ ଲେଭେଲ ରହୁନୁ। ହଁ, ତୁ ଗୋଟେ ନାଟକ କରିକି ଭିଡ଼ିଓ କରୁଛୁ, ଡ୍ୟାନ୍ସ କରିକି ଭିଡ଼ିଓ ଛାଡ଼ୁଥିଲୁ କିମ୍ବା ଗୀତ ଗାଇ ଛାଡ଼ୁଥିଲୁ କିମ୍ବା ତୋର ଡେଲି ବ୍ଲଗ୍ ଛାଡ଼ୁଥିଲୁ, ଠିକ୍ ଅଛି, ଦେଖିବାକୁ ଭଲ ଲାଗୁଥିଲା। ହଁ, ହଉ। ତ ଏଇଠି ସାଙ୍ଗମାନେ, ଇଏ ଭାଇ ତ ତାଙ୍କୁ ଟୋଟାଲି ପୁରା ଧୋଇ ଦେଇଛନ୍ତି। ଏଇଠି ଗୋଟେ କଥା କହିବି ଯେ ତମେ ଯଦି ଗୋଟେ କ୍ରିଏଟର, ତେବେ ଗୋଟେ କିଛି ଏମିତି ଜିନିଷ କ୍ରିଏଟ୍ କର ଯେଉଁଟାକି ଲୋକ ଦେଖିକି ତୁମକୁ ଖୁସି ପାଇବେ, ଭଲ ପାଇବେ, ତୁମକୁ ଫଲୋ କରିବେ। ହଁ, ତେଣୁକି ତୁମେ ସେଥିରୁ ଦୁଇ ପଇସା ରୋଜଗାର କରିବ। ତୁମ ଚାକିରିରେ ଯେଉଁ 5-10 ହଜାର ଟଙ୍କା ଦରମା ପାଉଥିବ ପାଉଥିବ, ବାକି ଏଇପଟୁ କିଛି ପଇସା ପତ୍ର ଯେଉଁ ରୋଜଗାର କର, ତୁମେ ତୁମର ଛୁଆଟାକୁ ମଣିଷ କର। ବାକି ତ ଯାହା ତୁମ ଜୀବନର ଦୁଃଖ ପାଇଛ ପାଇଛ, ଯାହା ହେଇଛି ହେଇଛି, ଭଗବାନ କରନ୍ତୁ ସେ ସବୁ ତୁମର କେମିତି ସମାଧାନ ହେଇଯାଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ଆଉ ଥରେ ପୁଣି ମୁଁ ଦେଖା ହେବି ଆଉ ଗୋଟେ ଏପିସୋଡ଼ରେ, ଆଣିବି ଆହୁରି ଫୁଲ୍ ରୋଷ୍ଟିଂ ଆଉ କମେଡ଼ି ଭିଡ଼ିଓ ନିଶ୍ଚୟ ଆଣିବି। ଆଜିର ଭିଡ଼ିଓଟା ରହିଲା ଏତିକି, ସେତେ ବୋଧେ ବାଏ ବାଏ। କିନ୍ତୁ ଲାଷ୍ଟ ଫାଷ୍ଟ ଡାଇଲଗ୍ଟା ମୋର ଏବେ ମନେ ପଡ଼ୁଛି, ଆପଣମାନଙ୍କୁ ମଧ୍ୟ ଆଉ ଟିକିଏ ଦେଖେଇ ଦେଉଛି, ଦେଖନ୍ତୁ। ତାଙ୍କର କୋଡ଼ିଏ ଚିନ୍ତାଧାରା ହିଁ ଦାୟୀ। ଯେଉଁମାନେ ଦାଦନ ଖଟିଆ ଯାଉଛନ୍ତି, ସେମାନେ ସବୁ କୋଢ଼ିଆ। ତମେ କ'ଣ ହନୁ ଛୋଡ଼ିଆ?